ସରି ସରି ଆସୁଛି ରାଜବୀରର ସମୟ, ହାତରେ ଆଉ ମାତ୍ର ଦେଢ଼ ମାସ। ମା ବାପା ବି ଧୈର୍ଯ୍ୟ ହରାଇ ସାରିଲେଣି, ଅଧୈର୍ଯ୍ୟ ହୋଇ ଈଶ୍ୱରଙ୍କୁ କେତେବେଳେ ଡାକୁଛନ୍ତି ତ କେତେବେଳେ ଲୋକଙ୍କ ଆଗରେ ହାତ ପତଉଛନ୍ତି। 16 କୋଟି ଟଙ୍କା ହେଲେ ପୁଅର ଜୀବନ ବଞ୍ଚିବ। ଏବେ ବି ମା ରାଜବୀରକୁ କହୁଛନ୍ତି ଯେ ସେ ନିଜେ ହାତ ଯୋଡ଼ି ସମସ୍ତଙ୍କୁ ଅନୁରୋଧ କରୁ ଯେ ସମସ୍ତେ ମିଳିମିଶି ତା ଜୀବନ ବଞ୍ଚନ୍ତୁ। ପ୍ଲିଜ ମୋତେ ସମସ୍ତେ ମିଶିକି ହେଲ୍ପ କର। ମୁଁ ଗୋଟେ ବିରଳ ରୋଗରେ ଆକ୍ରାନ୍ତ ହୋଇଛି ଯା ଚିକିତ୍ସା 16 କୋଟି ଟଙ୍କା। ମୋ ପ୍ୟାରେଣ୍ଟସ୍ ସେଟା ଏଫୋର୍ଡ କରିପାରିନି। ପ୍ଲିଜ ସମସ୍ତ ଓଡ଼ିଶାବାସୀ ମୋତେ ହେଲ୍ପ କର। ପ୍ଲିଜ କୁନି ରାଜବୀର ନିଜ ମାର କାନ୍ଦ ତ ଦେଖିପାରୁଛି, ହେଲେ ବୁଝିପାରୁନି କଣ ହେଇଛି ତା ମାର, କଣ ପାଇଁ ତା ମା ଏମିତି କାନ୍ଦୁଛି। ଏଭଳି ହୃଦୟ ବିଦାରକ ଘଟଣା ଆଜି ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସେଲରେ ଦେଖିବାକୁ ମିଳିଥିଲା। ମୁଁ ଶୁଣିଛି ଯେ 960 ଟଙ୍କା 60 କୋଟି ରାଜ୍ୟ ସରକାର ରାଜ୍ୟବାସୀଙ୍କ ଦାନ ଦେଇଛନ୍ତି, କିନ୍ତୁ ରାଜ୍ୟ ସରକାର ସେଇଟା ବି କର୍ତ୍ତବ୍ୟ ନା। ରାଜବୀରଙ୍କ ଗୋଟେ ଏମିତି ବିରଳ ରୋଗ ହେଇଛି, ରାଜବୀରଙ୍କ ମା ରାଜବୀରଙ୍କ ପ୍ୟାରେଣ୍ଟସ୍ ବାରଦ୍ୱାର ହେଉଛନ୍ତି ଦିଲ୍ଲୀ, ଦିଲ୍ଲୀରୁ ମୁମ୍ବାଇ, ମୁମ୍ବାଇରୁ ହରିୟାଣା, ହରିୟାଣାରୁ ୟୁପି, ଆଜି ଭୁବନେଶ୍ୱର ଅଛି। ମୁଁ କ'ଣ ପାଇଁ ଅଛି? ମୋର ଉଦ୍ଦେଶ୍ୟ ରାଜବୀରକୁ ବଞ୍ଚାଇବା, କାରଣ ମୁଁ ଗୋଟେ ମାଆ, ଆଉ ମୁଁ ଗୋଟେ ମାଆ ହେଇକିରି ମୋ ପୁଅକୁ କେବେ ହଜେଇବାକୁ ଚାହେଁନି। ମୁଁ କ'ଣ ଏଇ ସମସ୍ତ ଜଗତର ମାଆ ତା ସନ୍ତାନକୁ କେବେ ନିଜ ଆଖି ସାମ୍ନାରେ ମରିବାକୁ ଦେଖିପାରିବେନି। ଆଜି 3 ମାସ ହେଲା ଏତେ ବାରଦୁଆର ହେଉଛି, ରାଜ୍ୟ ସରକାର ପାଖରୁ କ'ଣ ସେ ଖବର ପହଞ୍ଚୁନି କି? ରାଜବୀରଙ୍କ ଜୀବନ ବଞ୍ଚାଇବା ପାଇଁ ଦରକାର ପଡ଼ୁଥିବା 16 କୋଟି ଟଙ୍କାର ଜୋଲଗେନ୍ସମା ଇଞ୍ଜେକ୍ସନ ଏପର୍ଯ୍ୟନ୍ତ ଯୋଗାଡ଼ ହୋଇପାରିନାହିଁ, ଆଉ ଧୀରେ ଧୀରେ ରାଜବୀରଙ୍କ ପାଖରୁ ସମୟ ସରି ସରି ଆସୁଛି। ଗୋଟିଏ ମାସର ଯେତେବେଳେ ରାଜବୀର ହୋଇଥିଲେ ସେତେବେଳେ ସେ ସ୍ପାଇନାଲ ମସ୍କୁଲାର ଆଟ୍ରୋଫି ରୋଗରେ ପୀଡ଼ିତ ବୋଲି ବାପା ମା ଜାଣିବାକୁ ପାଇଥିଲେ, ଯାହା ବିଶ୍ୱର ବହୁତ ହି ବିରଳ ରୋଗ, ଆଉ ବହୁତ ହି କମ୍ ପିଲାଙ୍କଠାରେ ଦେଖିବାକୁ ମିଳେ। ଏଥିରୁ ଜୀବନ ବଞ୍ଚାଇବା ପାଇଁ ମାତ୍ର ଗୋଟିଏ ଔଷଧ ଜୋଲଗେନ୍ସା ଇଞ୍ଜେକ୍ସନ, ଯାହାର ମୂଲ୍ୟ 16 କୋଟି ଟଙ୍କା। ଏହାକୁ ଯୋଗାଇ ଦେବା ପାଇଁ ପୁଅକୁ ଧରି ବାପା ମା ନବୀନ ନିବାସ ସାମ୍ନାରେ ଧାରଣାରେ ବି ବସିଥିଲେ, ହେଲେ ପୋଲିସ ତାଙ୍କୁ ସେଠାରୁ ଉଠାଇ ଦେଇଥିଲା। ଚିକିତ୍ସା ପାଇଁ ଅର୍ଥ ଯୋଗାଇ ଦେବା ପାଇଁ ଏବେ ବାପା ମା ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ଓଡ଼ିଶାବାସୀ ତଥା ସରକାରଙ୍କୁ କାନ୍ଦି କାନ୍ଦି ଅନୁରୋଧ କରୁଛନ୍ତି ଯେ ସମସ୍ତେ ମିଶି କିଛି କିଛି ସାହାଯ୍ୟ କଲେ ତାଙ୍କ ପୁଅର ଜୀବନ ବଞ୍ଚିଯିବ। ସବୁ ଜାଗାକୁ ଯାଉଛୁ ସାର୍, ସବୁ ଜାଗାରେ ରିକ୍ୱେଷ୍ଟ ହିଁ କରୁଛୁ, କିଛି ବି ଆମକୁ ମାନେ ଦେଖନ୍ତୁ ଆଜି ପର୍ଯ୍ୟନ୍ତ ଏତିକି ହେଲାଣି, ରିକ୍ୱେଷ୍ଟ ହିଁ କରୁଛୁ ଆମେ ସମସ୍ତଙ୍କୁ, ମାନେ ସରକାରକୁ ତ ବହୁତ ଥର ଆମେ ରିକ୍ୱେଷ୍ଟ କରୁଛୁ, ଟ୍ୱିଟର୍ରେ ବି ବହୁତ ମେସେଜ୍ ଦିଆଗଲାଣି, କିଛି ବି ଆମକୁ ସାହାଯ୍ୟ ମିଳୁନି। ଆମେ ଛୁଆଟାକୁ ନେଇକି କୁଆଡ଼େ ଯିବୁ, ଆମେ କୁଆଡ଼େ ଯିବୁ, କ'ଣ କରିବୁ? ମାନେ କିଛି ଚିକିତ୍ସା ଅଛି ତ ସେ ଚିକିତ୍ସା ଯୋଗାଇ ଦିଅନ୍ତୁ ଆମ ପୁଅକୁ, ଆମର କିଛି ମାନେ ଇଏ ନାହିଁ, ଆଉ ବହୁତ ପଇସା ଖର୍ଚ୍ଚ ହେଇଯାଉଛି ତ ସେଇଟା ସରକାର ବି ଆମେ ଆମ ପାଖରେ ବି ଏତେ ନାହିଁ ପଇସା ପତ୍ର, ତ ମୁଁ ଏତେ ପଇସା କୁଆଡ଼ୁ ଆଣିକି ମୋ ପୁଅଟାକୁ ଭଲ କରିବି? ସାର୍ ଏବେ ଓଡ଼ିଶାବାସୀ ଚାହିଁଲେ ରାଜବୀର ବଞ୍ଚିପାରିବ, 4.5 କୋଟି ଜନସଂଖ୍ୟା ଅଛନ୍ତି, ଯଦି 4.5 ଟଙ୍କା 4.5 ଟଙ୍କା ହେଲା ଯଦି ସମସ୍ତେ ହେଲ୍ପ କରିବେ ତ ବହୁତ ଭଲ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ଜ୍ୟୋତି ପ୍ରକାଶ ପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ ଟେଷ୍ଟ କା ନୟା ପହଚାନ।